ଆପଣ କେବେ ଚିନ୍ତା କରିଛନ୍ତି କି ଯେ ପରମେଶ୍ୱର ଆପଣଙ୍କ ପ୍ରାର୍ଥନାର ଉତ୍ତର କାହିଁକି ଦେଉନାହାନ୍ତି? ଆମ୍ଭମାନଙ୍କ ଆବଶ୍ୟକତା ଅନୁଯାୟୀ ପରମେଶ୍ୱରଙ୍କଠାରୁ ଆମ୍ଭେମାନେ ବିଭିନ୍ନ ପ୍ରାର୍ଥନା ନିବେଦନ ସବୁ କରିଥାଉ, କିନ୍ତୁ ଅନେକ ସମୟରେ ଆମ୍ଭମାନଙ୍କର ପ୍ରାର୍ଥନାର ଉତ୍ତର ମିଳିନଥାଏ। କାହିଁକି? ଆସନ୍ତୁ ଆମ୍ଭେମାନେ ଦେଖିବା ବାଇବଲରୁ ଏପରି 4 ପ୍ରମୁଖ ପ୍ରତିବନ୍ଧକ ଯଦ୍ୱାରା କି ହୁଏତ ଆମ୍ଭେମାନେ ନିଜ ପ୍ରାର୍ଥନାର ଉତ୍ତର ପାଇନଥାଉ। କାହିଁକି ପରମେଶ୍ୱର ଆମ୍ଭମାନଙ୍କ ପ୍ରାର୍ଥନାର ଉତ୍ତର ଦେଇନଥାନ୍ତି? ପ୍ରଥମ କାରଣ, ଆମ୍ଭେମାନେ ଯଦି ଅନ୍ୟ ପ୍ରତି କ୍ଷମାଶୀଳ ନହୁଁ, ତାହେଲେ ଆମମାନଙ୍କ ପ୍ରାର୍ଥନାର ଉତ୍ତର ମିଳିବ ନାହିଁ। ଯଦି କେହି ଆମ୍ଭମାନଙ୍କୁ ଦୁଃଖ ଦେଇଛନ୍ତି ଅବା ଅନ୍ୟ ଦ୍ୱାରା ଆମ୍ଭମାନଙ୍କର କିଛି କ୍ଷତି ହୋଇଅଛି ଏବଂ ତାଙ୍କ ବିପକ୍ଷରେ ଆମ୍ଭମାନଙ୍କ ମନରେ ଯଦି ଈର୍ଷା ଓ ବିରକ୍ତିକର ମନୋଭାବ ଅଛି, ତାହେଲେ ପ୍ରଭୁ ଆମ୍ଭମାନଙ୍କ ପ୍ରାର୍ଥନାକୁ ଶୁଣିବେ ନାହିଁ। ଆମ୍ଭେମାନେ ଯଦି ତାହାଙ୍କୁ କ୍ଷମା ଦେଇନାହୁଁ, ତାହେଲେ ଆମ୍ଭମାନଙ୍କ ଓ ପରମେଶ୍ୱରଙ୍କ ମଧ୍ୟରେ ଏକ ପ୍ରତିବନ୍ଧକ ସୃଷ୍ଟି ହୋଇଅଛି। ଯୀଶୁ ଥରେ ଏହି ପ୍ରସଙ୍ଗରେ କହିଛନ୍ତି, ମାର୍କ 11:25 ତୁମେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ, ଯଦି କାହାରି ବିରୁଦ୍ଧରେ ତୁମମାନଙ୍କର କିଛି କଥା ଥାଏ, ତାହେଲେ ସେମାନଙ୍କୁ କ୍ଷମା କର। ତହିଁରେ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମମାନଙ୍କର ଅପରାଧ ସବୁ କ୍ଷମା କରିବେ, ଯାହାକି ଆମ୍ଭେମାନେ ପ୍ରଭୁ ଶିଖାଇଥିବା ପ୍ରାର୍ଥନାରେ ମଧ୍ୟ ଦେଖିବାକୁ ପାଇଥାଉ। ଅତଏବ ଆମ୍ଭେମାନେ ଅନ୍ୟ ପ୍ରତି ଯଦି କ୍ଷମାଶୀଳ ହେବା, ତାହେଲେ ପରମେଶ୍ୱର ଆମମାନଙ୍କୁ କ୍ଷମା କରିବେ ଏବଂ ଆମ ପ୍ରାର୍ଥନାକୁ ସେ ଶ୍ରବଣ କରିବେ। ଦ୍ୱିତୀୟ କାରଣ, ଆମ୍ଭମାନଙ୍କ ପାପ ଓ ଅପରାଧ ସକାଶୁ। ଗୀତ ରଚକ ଗୀତ ସଂହିତା 66:18 ଏହାକୁ ଅତି ସୁନ୍ଦର ଭାବରେ ଲେଖନ୍ତି, ଯେବେ ମୋ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ଜିସାୟ 1:15 ଓ 59:2 ମଧ୍ୟ ଦେଖିବାକୁ ପାଉ ଯେ ମନୁଷ୍ୟମାନଙ୍କର ପାପ ଓ ଅପରାଧ ସବୁ ମନୁଷ୍ୟ ଓ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଥାଏ, ଯଦ୍ୱାରା କି ପରମେଶ୍ୱର ସେମାନଙ୍କ ପ୍ରାର୍ଥନା ଶୁଣନ୍ତି ନାହିଁ। ଅତଏବ ଆମ୍ଭେମାନେ ଯଦି ନିଜ ପାପକୁ ସ୍ୱୀକାର ନ କରି ନ ଛାଡ଼ି କେବଳ ଅପରାଧରେ ହିଁ ଜୀବନ ଅତିବାହିତ କରୁଥିବା, ତାହେଲେ ପ୍ରଭୁ ଆମ୍ଭମାନଙ୍କ ପ୍ରାର୍ଥନା ଶୁଣିବେ ନାହିଁ। ତେଣୁକରି ଆମ୍ଭେମାନେ ନିଜର କୃତ ସର୍ବ ପାପ ସବୁ ସ୍ୱୀକାର କରି ଛାଡ଼ିବା ଦରକାର। ତହିଁରେ ସେ ଆମ୍ଭମାନଙ୍କୁ ଦୟା କରିବେ। ତୃତୀୟ କାରଣ, ଆମ୍ଭମାନଙ୍କର ସନ୍ଦେହ ଓ ଅବିଶ୍ୱାସ ଯୋଗୁଁ ପ୍ରାର୍ଥନାର ଉତ୍ତର ମିଳିନଥାଏ। ଆମ୍ଭେମାନେ ଯେତେବେଳେ ପ୍ରାର୍ଥନା କରିଥାଉ, ଆମ୍ଭ ଭିତରେ ଦୃଢ଼ ବିଶ୍ୱାସ ନଥାଏ ଯେ ଆମ୍ଭମାନଙ୍କୁ ତହିଁର ଉତ୍ତର ମିଳିବ। ପ୍ରଥମତଃ ଆମ୍ଭେ ସୁଖ ଅଭିଳାଷ ନିମିତ୍ତ ମନ୍ଦ ଅଭିପ୍ରାୟରେ ପ୍ରାର୍ଥନା ନ କରି ପରମେଶ୍ୱରଙ୍କର ଇଚ୍ଛାରେ ସହମତ ହୋଇ ପ୍ରାର୍ଥନା କରିବା ଦରକାର, ତାହା ପୁଣି ସମ୍ପୂର୍ଣ୍ଣ ବିଶ୍ୱାସ ସହିତ। କାରଣ ବାକ୍ୟ ପ୍ରକାଶ କରେ, ପୁଣି ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ ସେହି ସବୁ ପାଇବ। ଦ୍ୱିତୀୟତଃ ଆମ୍ଭ ପ୍ରାର୍ଥନାରେ ସନ୍ଦେହ ନଥିବା ଦରକାର, ଯେପରି ଯାକୁବ 1:6 ପ୍ରକାଶ କରେ। ଅତଏବ ଆମ୍ଭେମାନେ ପ୍ରାର୍ଥନା କରିବା ସମୟରେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହିତ ପ୍ରାର୍ଥନା କରିବା ଦରକାର, ନଚେତ୍ ପରମେଶ୍ୱରଙ୍କ ଠାରୁ ଆମ୍ଭମାନଙ୍କୁ ପ୍ରାର୍ଥନାର ଉତ୍ତର ମିଳିବା କଷ୍ଟକର ହୋଇଥାଏ। ଚତୁର୍ଥ କାରଣ, ଆମ୍ଭମାନଙ୍କର ପ୍ରାର୍ଥନାର ଉତ୍ତର ଯଦି ଆମ୍ଭମାନଙ୍କ ପାଇଁ ଉତ୍ତମ ନୁହେଁ ବା ଅନୁପଯୁକ୍ତ ଅଟେ, ତାହେଲେ ସେ ସେହି ପ୍ରାର୍ଥନାର ଉତ୍ତର ଦେଇନଥାନ୍ତି। ପରମେଶ୍ୱର ଆମ୍ଭମାନଙ୍କ ସୃଷ୍ଟିକର୍ତ୍ତା ଓ ତାଙ୍କ ଅନୁଗ୍ରହ ଦ୍ୱାରା ତାଙ୍କର ସନ୍ତାନ ସନ୍ତତି ରୂପରେ ଆମ୍ଭେମାନେ ତାଙ୍କର ପରିବାରଭୁକ୍ତ ହୋଇଅଛୁ। ତାଙ୍କ କ୍ଷମତା ଓ ନିୟନ୍ତ୍ରଣ ସଦାସର୍ବଦା ଆମ୍ଭମାନଙ୍କ ଉପରେ ରହିଥାଏ। ସେ ଆମମାନଙ୍କର ପ୍ରାର୍ଥନା ନିବେଦନ ପୂର୍ବରୁ, ଯିଏକି ଜାଣିବା ପରମେଶ୍ୱର, ଆମ୍ଭମାନଙ୍କ ଠାରୁ ମଧ୍ୟ ଅଧିକ ଭଲ ଭାବେ ଜାଣନ୍ତି ଯେ କେଉଁ ସବୁ ବିଷୟ ଆମ୍ଭମାନଙ୍କ ପାଇଁ ଉତ୍ତମ ଅଟେ ଓ କେଉଁ ସବୁ ବିଷୟ ଉତ୍ତମ ନୁହେଁ। ଅତଏବ ଆମ୍ଭମାନଙ୍କ ପ୍ରାର୍ଥନାର ବିଷୟ ଯଦି ଆମ୍ଭମାନଙ୍କ ପାଇଁ ଉତ୍ତମ ହୋଇନଥାଏ, ତାହେଲେ ସେ ସ୍ୱର୍ଗୀୟ ପିତା ସେହି ପ୍ରାର୍ଥନାର ଉତ୍ତର ଆମମାନଙ୍କୁ ଦେଇନଥାନ୍ତି। ଆମ୍ଭେମାନେ ପରମେଶ୍ୱରଙ୍କ ସନ୍ତାନ ଅଟୁ ଏବଂ ପରମେଶ୍ୱର ପିତା ଆମ୍ଭମାନଙ୍କ ପାଇଁ ଯାହା ଉତ୍ତମ ବିଷୟ ଥାଏ, ସେହି ସବୁ ଯଥା ସମୟରେ ପ୍ରଦାନ କରିଥାନ୍ତି। ଯେପରି ରୋମିଓ 8:28 ଲେଖାଯାଏ, ଈଶ୍ୱରଙ୍କ ପ୍ରେମକାରୀ ଲୋକମାନଙ୍କୁ ଯେ ସମସ୍ତ ବିଷୟରେ ସେ ମଙ୍ଗଳ ସାଧନ କରନ୍ତି। ଅତଏବ ଆମ୍ଭେମାନେ କୌଣସି ବିଷୟ ନିମନ୍ତେ ନିବେଦନ କଲେ ମଧ୍ୟ ଯଦି ତାହା ଆମ୍ଭମାନଙ୍କ ନିମନ୍ତେ କ୍ଷତିଜନକ ଅଟେ, ତାହା ହେଲେ
ପରମେଶ୍ୱର ଆମ୍ଭମାନଙ୍କୁ ତହିଁର ଉତ୍ତର ଦେଇନଥାନ୍ତି। ଅତଏବ ଆମ୍ଭମାନଙ୍କ ପାଇଁ ଏହି 4 କାରଣ ପ୍ରାର୍ଥନାର ଉତ୍ତର ପାଇବାରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ତେଣୁକରି ଆମେମାନେ ପରମେଶ୍ୱରଙ୍କ ଦ୍ୱାରା ବାଇବଲରେ ଆଧାରିତ ସର୍ତ୍ତଗୁଡ଼ିକ ଅନୁଯାୟୀ ନିଜକୁ ପ୍ରସ୍ତୁତ କରି ତାହାଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ପ୍ରାର୍ଥନା କରିବା ଦରକାର। ତହିଁରେ ସେ ଆମ୍ଭମାନଙ୍କର ପ୍ରାର୍ଥନାର ଉତ୍ତର ଦେବେ। ଆମେନ୍।